जय जगन्नाथ। वेलकम टू माय मिनी ब्लॉग। आसନ୍ତୁ ମୋ ସହିତ ଦେଖନ୍ତୁ ଭିଡ଼ିଓଟା ଭିତରେ ଏନ୍ଜୟ କରନ୍ତୁ। ମୁଁ ବି ଆମେ ବାହାରିଲୁ ଏବେ ଯିବାକୁ କି ହଠାତ୍ ଯିବାକୁ ପଡ଼ିଲା ଏମର୍ଜେନ୍ସି ବୌଦ୍ଧ ମେଡ଼ିକାଲ ଦେଖିବାର ବି ଅଛି। ହଠାତ୍ ମଉସା ମାଉସୀ ଆସିଥିଲେ ଆମ ପୁଅର ଆଜି ମାନସିକ ଗୋଟେ ଥିଲା ଚୁଟି ପଡ଼ିବାର ଥିଲା ତାରିଣୀ ଘଟଗାଁରେ। ସେମାନେ ରିଟର୍ଣ୍ଣ କଲାବେଳେ ଆମକୁ କହିଲେ କି ତୁମେ ବାହାରିକି ଥାଅ ଆମେ ଭୁବନେଶ୍ୱର ଯିବା ଆଉ ବୋଉର ଟିକେ ମେଡ଼ିକାଲ ଦେଖେଇବା ଆଉ ଯିବାକୁ ତ ପଡ଼ିବ। ଚାଲନ୍ତୁ ଏବେ ରେଡ଼ି ହେଇକି ପୁରା ବାହାରିକି ଯାଉଛୁ ଏବେ। ଆଉ ଦେଖନ୍ତୁ ଆମ ଗାଁରୁ ବାହାରି ଆସିସାରିଲୁଣି। ଏବେ ଆମେ ଚାଲୁ। ଭଦ୍ରକ ପାଖାପାଖି ଭଦ୍ରକରେ ହେଇଗଲୁଣି। ଭଦ୍ରକରେ ପହଞ୍ଚିଗଲୁ। ତାପରେ ଫାଇନାଲି ଆମେ ଆସିକି ପୁରା ପହଞ୍ଚିଗଲୁଣି ଭଦ୍ରକ ପରେ ହେଲୁଣି। ଦେଖନ୍ତୁ ଗାଣ୍ଡୁ ଆମର ଶୋଇଛନ୍ତି ପୁରା ଗୋଡ଼ ଉପରେ ଗୋଡ଼ ପକେଇକି ନଣ୍ଡା ହେଇଯାଇଛନ୍ତି। ଚାଲନ୍ତୁ ଏବେ ଯିବା। ରାତି ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ନିହାତି ପହଞ୍ଚିଲା ବେଳକୁ 9ଟା ହେଇଯିବ ସେଠି ଭୁବନେଶ୍ୱରରେ। ରାତି 9ଟା ହିଁ ବାଜିଯିବ। ଚାଲନ୍ତୁ ଯିବା। ଗୋଟେ ଆଣ୍ଟିଙ୍କ ଘରେ ବି ଦେଖା କରିବାର ଅଛି। ଦେଖା କରିକି ପଳେଇବା। ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରକୁ ରାତିରେ କେବେ ଆସିନଥିଲି। ଯାହା ବି ଦିନରେ ଆସେ ବାସ୍ ରାତିରେ କେବେ ଆସିନି। ଫାର୍ଷ୍ଟ ଟାଇମ୍ ଏଇଟା ରାତି ଆଉ ବଢ଼ିଆ ଲାଗୁଛି। ମୋତେ ରାତିରେ ବଢ଼ିଆ ଲାଗେ ବି କୁଆଡ଼େ ଯିବାକୁ। ସୁନ୍ଦର ବି ଲାଗୁଛି। ଲାଇଟ୍ ଗୁଡ଼ାକ ମୋତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ୱାଓ, ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଏତେ ଫାଇନାଲି ଆମେ ଆସିକି ଦେଖନ୍ତୁ ପହଞ୍ଚିଗଲୁ ଭୁବନେଶ୍ୱରରେ। ବହୁତ ବି ଥକା ଲାଗିଲାଣି ଦିନ ସାରା। ରହିଲି। ଟାଟା ବାବା। ଏବେ ଆପଣଙ୍କ ଗୋଟେ ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ ବାଏ।